ଭୁବନେଶ୍ୱର ଅନନ୍ୟ ମଞ୍ଚ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଜଣେ ପ୍ରଶାସିକା ଭାବରେ ଆପଣଙ୍କ ଉତ୍ତରତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଆଉ ଏଇ ରଜକୁ ଟିକେ ଶୋଭାମଣ୍ଡିତ କରିବା ପାଇଁ ଆମେ ଅନୁରୋଧ କରିଥିଲୁ ଆମର ଛତିଶଗଡ଼ର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ। ଆଉ ସିଏ ଏପରି ଜଣେ ମେଳାପି ଲୋକ, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଲୋକ, ଆମ ଅନୁରୋଧ ରକ୍ଷା କରି ସିଏ ତାଙ୍କର ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ। ଏବେ ସେ ମଞ୍ଚରେ ଉପବିଷ୍ଟ ଅଛନ୍ତି, ତାଙ୍କର ଭାଷଣ ଚାଲିଛି। ତେଣୁ ତାଙ୍କୁ ପାଇ ଏ ମଞ୍ଚ, ଏ ଅଞ୍ଚଳବାସୀ, ଉତ୍ତର ଭୁବନେଶ୍ୱର ଅନନ୍ୟ ମଞ୍ଚ ଗୌରବାନ୍ୱିତ। ତେଣୁ ଆଗକୁ ଅନ୍ୟାନ୍ୟ ଆହୁରି କାର୍ଯ୍ୟକ୍ରମ ରହିଛି, ଏ ଆପଣମାନଙ୍କର ସହଯୋଗ ରହିଲେ ଆଗକୁ ଏ ମଞ୍ଚ ଆହୁରି ଅନେକ କାର୍ଯ୍ୟକ୍ରମ କରିବ। ଏ ସଂସ୍କୃତି ପରମ୍ପରାକୁ ଆମେ କେବେ ଛାଡ଼ିବୁନି। ମହିଳା ଡାକ୍ତର, ମହିଳା ସିଷ୍ଟର ଯେଉଁମାନେ ଇଏ କରିକି ତାଙ୍କ ଛୋଟ ପିଲା ଛାଡ଼ିକରି ଆସିକି ଲୋକସଭାରେ ଲାଗିଗଲେ, ଅନନ୍ୟ ଉଦାହରଣ ସେମାନେ ଦେଖିଛନ୍ତି। ଠିକ ସେଭଳି ଭାବରେ ଏ ଯେଉଁ ପ୍ରଦୂଷଣ ଚାଲିଛି, ଆଜି ରଜ ଉତ୍ସବରେ ଆପଣଙ୍କୁ ନିବେଦନ କରିବି, ଆପଣ ସମସ୍ତେ ଗଛ ଲଗେଇବେ, ଗୋଟିଏ ଗୋଟିଏ ଗଛ ଅନ୍ତତଃ ଲଗାନ୍ତୁ, କାରଣ ପ୍ରଦୂଷଣ ଆହୁରି ଏକ ଭୟଙ୍କର ଅବସ୍ଥା। ପୃଥିବୀର ଉତ୍ତାପ ବଢ଼ି ଚାଲିଛି, ପ୍ୟାରିସ୍ କନଭେନସନରେ ସମସ୍ତ ବିଶ୍ୱର ସମସ୍ତ ଦେଶ ସେମାନେ ଉତ୍ତାପକୁ 2 ଡିଗ୍ରୀ କମେଇ ଦେବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ, କିନ୍ତୁ ସେ ହେଇପାରୁନି। କିନ୍ତୁ ଆପଣମାନେ ସେଥିରେ ଲାଗିବାର ଆବଶ୍ୟକତା ରହିଛି।